ଛାଡ଼ନ୍ତୁ ନଈରେ ମାଛ ନଥିଲେ ନାହିଁ, ଆଜି ମୁଁ ଭାବିଛି ମାତ୍ର, ଚାନ୍ଦିନୀ ଭାବିଛି ହେଲେ ମାଛ ଖାଇବ, ମାତ୍ର ମାଛ ଖାଇବ, ନଦୀରେ ନ ମିଳିଲା ନାହିଁ ଗାଁକୁ ଚାଲୁନାହାନ୍ତି। ଆମ ଗାଁ ପୋଖରୀ ଚିକି ଚିକି ହେଇକି ଅଛି ପୁରା ମାଛ, ମାନେ ଖାଲି ତ ପୁରା ଯାତ୍ରାରୁ ଆଉ ମାଛ ମାନେ ଅଲଗା ପ୍ରକାର ମାଛ, ଆଉ କେମିତି ରହିବନି ସିନା। ନଦୀରେ ସେମାନେ ବମ୍ ମାରିଦେଉଛନ୍ତି, ସେ କେମିକାଲ ପକାଇ ଦେଉଛନ୍ତି, ସେଠି ପାଣି ନାହିଁ, ରକ୍ଷଣବେକ୍ଷଣ ନାହିଁ, ସେଠି ଖରାପ ହେଇଯାଉଛି। ଆମ ଗାଁକୁ ଆସନ୍ତୁ ବା, କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ସରକାର ଦେଇଛନ୍ତି, ଗାଁ ପୋଖରୀ ପୁରା ଚିକ୍ ଚିକ୍ ମାଛ ମାନେ ଅଲଗା ପ୍ରକାର, ଖାଲି ଦେଖି ମନ ଖୁସି ହେଇଯିବ। ଆସୁନାହାନ୍ତି ଏହେ ଲୋ, ଗାଁ ପୋଖରୀ ଠିକ ହବା ପାଇଁ ପରା ପଙ୍କ ବାହାର କରିବେ, ମାଛ ଛାଡ଼ିବେ, ଚାରିକର ଯାକ ପକ୍କା କରିବେ, ଲକ୍ଷ ଲକ୍ଷ ଟଙ୍କା ଆକଳନ ହେଇଛି, ଇଏ କ'ଣ ଦଳ ମାଡ଼ି ଯାଇଛି, ପଙ୍କ ଉଠେଇକି ଉପରେ ପକେଇଦେନି, ହିଁ ପୋଖରୀର ଅବସ୍ଥା ଇଏ କ'ଣ। ଆଲୋ ଏଠି କୁଆଡ଼େ ଗଲା ସେ ଯେଉଁ ଗୋଟେ ପଥରର ଲେଖା ହେଇଥାଏ, ହେଁ ଏଠି କ'ଣ ଡବଲ ଡବଲ ଲେଖା ହେଇଛି, ଗୋଟେ ଜାଗାରେ ଅଲଗା ପଇସା ଆଉ ଗୋଟେ ଜାଗାରେ ଅଲଗା ପଇସା, ଟିକେ ଭଲ କି ଦେଖୁନାହାନ୍ତି। ଆରେ କଥା କ'ଣ ଏ ଭାଇରେ, ଯୋଉଠିକି ଗଲି ସେଠି କରପ୍ସନ, କୋଉଠି ଟିକେ ବାଟ ଛାଡ଼, ଆରେ ଗିଳିବା ପାଇଁ ମଣିଷ ସବୁ ରଖ, ଆରେ ତମେ ତ ଆଗ ଖାଇଯିବ, ଆମେ କ'ଣ ଖାଇବୁ, ଆମେ ପଇସା ଦେଇକି ବି ଖାଇପାରୁ, ତମେ ବିନା ପଇସାରେ ପଇସା ସହ ଜମି ବାଡ଼ି ଠାକୁର ଦିଅ ସବୁ ଖାଇଯାଉଛ। ହେଡ଼ି ସେ ଭାଇ ନାଇଁ କ'ଣ କହିଲେଣି ଶୁଣନ୍ତୁ, ଦୁଇ ଥର 11 ଲକ୍ଷ ଟଙ୍କା ପାଖାପାଖି ଆଜ୍ଞା ଏଥର ପୋଖରୀରେ ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେବା ପରେ ପରେ ବି ଦେଖନ୍ତୁ ପୋଖରୀର ପରିସ୍ଥିତି କ'ଣ। ଏ ଗାଁରେ ଶହ ଶହ ହରିଜନ ଲୋକ ଜବ୍ କାର୍ଡ଼ ଧରି ଥିଲେ ମଧ୍ୟ ସେମାନଙ୍କୁ ପୋଖରୀରେ କାମ କରା ନଯାଇ ମେସିନ୍ ମାଧ୍ୟମରେ କାମ କରାଯାଇଛି। ଯେଇଁକି କହିଲେ ବି ସିଏ ମନା କରନ୍ତି, ନା ଆଜ୍ଞା ଏଇଟା ଯେ ଏନ୍ଆର୍ଜି ସେ କାମ ନୁହଁ, ଏଇଟା ଅମୁକ ଅର୍ଥ କମିଶନ ପଇସା, ଏଇଟା ଅମୁକ ଅର୍ଥ କମିଶନ ପଇସା, ବାଧ୍ୟ ହେଇକି ଲୋକମାନେ ନିରବ ରହନ୍ତି। ଯାଜପୁର କୋରେଇର ମହୁଲିଆ ଗାଁର ହେଙ୍ଗୁଳା ପୋଖରୀ, ମାତ୍ର ଏ ପୋଖରୀ ପାଇଁ 2-2 ଥର ପଇସା ଆସିଛି, ହେଲେ ମାଛ କାଇଁ ବୁଲିବା, କୁଆଡ଼େ କୁଆଡ଼େ ବୁଲି। ଭାଇ ତୁମେ କ'ଣ ଅବସ୍ଥା କରି ପକେଇଛ, ସରକାର ତ ପଇସା ଦେଉଛନ୍ତି ନା ସେଇଟା ଠିକ କରିବା ପାଇଁ, ହେଇ ଭାଇନା କ'ଣ କହିଲେଣି ଶୁଣନ୍ତୁ। ପୋଖରୀ ପୁନରୁଦ୍ଧାର 9 ଲକ୍ଷ ସମଥିଙ୍ଗ ଆସିଛି, 9 ଲକ୍ଷ ସମଥିଙ୍ଗ ଆସିଲା, ଆପଣ ଦେଖନ୍ତୁ ଏଠି କ୍ୟାମେରା ଆପଣ ଜୁମ୍ କରି ଦେଖାନ୍ତୁ, ଖାଲି ବାଉଣ୍ଡ୍ରି ହେଇଛି, ଦୁଇପଟେ 2ଟା ପାହାଚ ହେଇଛି, ଆଉ ଆଜ୍ଞା କିଛି ହେଇନି। ପଙ୍କ ଉଦ୍ଧାର ନାଁରେ ଆସିଥିଲା, ପୋଖରୀ ରିନୋଭେସନ୍ ନାଁରେ ପଙ୍କ ଉଦ୍ଧାର ହେଇନି, ଗଛ ତା ଦେହରେ ଉଠିଛି। ଦୁର୍ନୀତିର ଆଜ୍ଞା ଗୋଟେ ସୀମା ଥାଏ, ଚରମ ସୀମା ଟପି ଯାଇଛନ୍ତି ଏମାନେ କୃତରେ, ଆର ଦୁର୍ନୀତି କେତେ ବାଟ ପର୍ଯ୍ୟନ୍ତ ଆର ଚେର ଲମ୍ବିଛି, କେଉଁମାନଙ୍କର ଆ ଦେହରେ ହାତ ଅଛି, ତାଙ୍କୁ ପୁଙ୍ଖାନୁପୁଙ୍ଖରେ ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ, ତଦନ୍ତ କମିଟି କରାଯାଇ ତାକୁ ପ୍ରକୃତରେ କିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଦଣ୍ଡ ନା ଛେନା ଗୁଡ଼ା ପାଉ। ଭାଇ ତମ ଗାଁ, ମୁଁ ବି ତମମାନଙ୍କୁ ବି କହୁଛି, ଯେତେବେଳେ ଟଙ୍କା ଆସୁଛି, ଯେତେବେଳେ ସେଠି ସେମାନେ ଲେଖି ଦେଇକି ଫଟୋ ଉଠେଇକି ପଳାଉଛନ୍ତି, ସେତେବେଳେ ତମେମାନେ କୁଆଡ଼େ ଅଛ, ଏତେ ଏତେ ଟଙ୍କାର ଟଙ୍କା ଆସୁଛି ପୋଖରୀ ଠିକ ହବା ପାଇଁ, ପୋଖରୀ କ'ଣ ଠିକ ହବ, ଏମାନଙ୍କର ପଇସା ପକାରେ ଠିକ ହେଇଯାଉଛି, ଏଠି ଆଜ୍ଞା ଦଣ୍ଡ କିଏ ପାଇବେନି, ଏଇଟା ସିଧା କଥା, ସବୁ ତଦନ୍ତରେ ପକେଇଦେବେ, ତାଙ୍କର ଯେଉଁଟା ରେଗୁଲାର ଡାଇଲଗ, ମୋତେ ସତରେ ବଡ଼ ରାଗ ଲାଗୁଛି, କି ଅବସ୍ଥା ହେଲାଣି ଆମମାନଙ୍କର, ହେ ଏଇ ଭାଇଲାଣି ପଚାରିଲାଣି, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଇଏ ଏନ୍ଆର୍ସି କାମ ହେଉଛି, ଆମେ ଗାଁ ସାଥୀ ଅଛୁ, ଗାଁ ସାଥୀର ଭୂମିକା ମୁଖ୍ୟ ଭୂମିକା, କିନ୍ତୁ ଜେଇ ମ୍ୟାଡ଼ାମ୍ କହିଲେ ନା ଏନ୍ଆର୍ସି କାମ ନୁହେଁ, ସେ 4th 15th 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 ଏଇଭଳି ଆମକୁ ଭଣ୍ଡେଇଲେ। ଭାଇ ଏନ୍ଆର୍ସି କାମ ଏଇଟା ନୁହଁ, ଏଇଟା କୋଉ କାମ, ଭଲ ପୁରା, ମାନେ ଆଉ କ'ଣ କହିବି, ମ୍ୟାଡ଼ାମ୍ ବହୁତ ଚାଲାକ, କାଳେ ଲୋକମାନେ କ'ଣ କହିଦେବେ, ଏଠି ଲୋକମାନଙ୍କର କାର୍ଡ଼ ଅଛି ସେମାନେ କାମ ପାଉନାହାନ୍ତି, ତମେ କେମିତି ମେସିନ୍ରେ କାମ କରୁଛ, ମ୍ୟାଡ଼ାମ୍ ପୁରା ପାଠ ପଢ଼େଇ ଦେଇଛନ୍ତି ଆଉ, ଶୁଣୁନାହାନ୍ତି ମୋ ସହ ଭଲ ହି କହୁଛନ୍ତି, ଶୁଣନ୍ତୁ ଦେଖନ୍ତୁ, 4 ମାସରେ କଂକ୍ରିଟ୍ ୱାଲ୍ ହେଇଛି, ୱାଲ୍ ଗଳି ପଡ଼ିବ ଆଜ୍ଞା, ଆଉ ଏତିକି ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ଆର ବିଧିବଦ୍ଧ ତଦନ୍ତ ହେଉ, ଯେଉଁମାନେ ଏଇ ଠକ ଭଣ୍ଡ ଦଲାରୀ ଚୋର ସେମାନଙ୍କ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ, ଯେଉଁ ଜେଇ ମ୍ୟାଡ଼ାମ୍ ଅଛନ୍ତି ସେ ଜେଇ ମ୍ୟାଡ଼ାମ୍ଙ୍କୁ ଆମେ 3 ଥର ଭେଟିଛୁ ଆଜ୍ଞା, ଇଏ ଏନ୍ଆର୍ସି କାମ ହେଉଛି, ଆମେ ଗାଁ ସାଥୀ ଅଛୁ, ଗାଁ ସାଥୀର ଭୂମିକା ମୁଖ୍ୟ ଭୂମିକା, କିନ୍ତୁ ଜେଇ ମ୍ୟାଡ଼ାମ୍ କହିଲେ ନା ଏନ୍ଆର୍ସି କାମ ନୁହେଁ, ସେ 4th 15th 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 ଏଇଭଳି ଆମକୁ ଭଣ୍ଡେଇଲେ। ବଢ଼ିଆ, ମାନେ ଏଠି 2-2 ଥର ଆକଳନ ହବ ପଇସା ତାକୁ, ଲୋକମାନଙ୍କର ଏନ୍ଆର୍ସି କାମ ତାକୁ, ତାପରେ ବି ପୋଖରୀ, ଦେଖନ୍ତୁ ବନ୍ଧ କେମିତିଆ ଦିଆ ହେଇଛି ଟିକେ ଦେଖନ୍ତୁ।
ବୋପାଲୋ, ଇଏ ତ ଆଁ କରିକି ଅଛି, ଏଠି ସେ ବନ୍ଧ କ'ଣ? ତା ଭିତରେ ମାଛମାନେ ବି ଆଁ କରିଥିବେ, ଆମକୁ ଦେଖାଯାଉନି ଯେତିକି ଦଳ ହେଇଛି। ଭଗବାନ, ଆଜ୍ଞା ଦେଖନ୍ତୁ ଏଠି କେତେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଟାଇମ୍ ପିରିୟଡ଼ଟା ବି ଦେଖନ୍ତୁ, ଟାଇମ୍ ପିରିୟଡ଼ ବି ପଳେଇଲାଣି, ଟଙ୍କା ବି ଚଳୁ ହେଇଗଲାଣି। ହେଲେ ପୋଖରୀର ଅବସ୍ଥା ନ କହିବା ଭଲ, ଆପଣ ଦେଖୁଥିବେ ଗାଁ ଲୋକମାନେ ଯେତେ ଏକା ଗୁରାଣୀ ଛାଡ଼ିଲେ କ'ଣ ହବ? ଏଠି ଯେଉଁମାନେ ଉପରିସ୍ଥ ଅଫିସର ମାନେ ଅଛନ୍ତି, ଆଉ ଯେଉଁମାନେ କାମ ଆଣିକି କରାଉଛନ୍ତି, ଆଉ ଯେଉଁ ମ୍ୟାଡ଼ାମ୍ ତଦାରଖ କରିଛନ୍ତି, ଏ ସବୁ ପରା ଡାଲେମା ଭାତ କରି ଖାଇଦେଇଛନ୍ତି, ଆଉ କ'ଣ ଅଛି? ଛି, ମୋର ମୁଖକୁ ଲଜା ନାହିଁ ଯେ ମୁଁ ଏଠି ଆଇଛି ଏଠି ଖୋଜିବା ପାଇଁ ଖାଇବାକୁ। ହଉ ଭାଇ ଛାଡ଼ନ୍ତୁ, ଆଜ୍ଞା ଏତିକିରେ ଭାବନ୍ତୁନି ଯେ ମୁଁ ଏଠି ପଳେଇବି, ଏଠି ମାଛ ଖାଇବାକୁ ମୋତେ ମିଳିନି ମାତ୍ର ମୁଁ କାହାକୁ ଆଜି ଛାଡ଼ିବିନି। ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ପୁରା ଗରମ ହେଇଅଛି। ଏଠି ବିଭାଗୀୟ ସାର୍ଙ୍କୁ ଟିକେ ପଚାରିବି, ସେ କ'ଣ କହୁଛନ୍ତି। ସାର୍, ସେ ଯେଉଁ ଦୁଇ ଦୁଇ ଥର ବିଲ୍ ହେଇଯାଇଛି, ଆଉ ସେ ପୋଖରୀରେ ବନ୍ଧ ଗୁଡ଼ାକ ଆଁ କରି ପଡ଼ିଛି, ଗାଁ ଲୋକମାନେ କହୁଛନ୍ତି କି ସେ କାମ ବି ଯେଉଁଟା ହେଇଛି ସେଇଟା ମେସିନ୍ରେ ହେଇଛି, ଲୋକମାନେ କରୁନାହାନ୍ତି, କ'ଣ କ'ଣ କହିବେ? କ'ଣ କହିବେ? ଏ ବାବଦରେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି, ସେ ମଧ୍ୟ ଘଟଣା ତଦନ୍ତ କରିବେ, ସ୍ଥଳ ତଦନ୍ତରୁ ଯାହା ଜଣାପଡ଼ିବ ଆମେ ମଧ୍ୟ ସେଥିରେ ବିହିତ କାର୍ଯ୍ୟକ୍ରମ ସେଟା ଆବରଣ। ସରି, ମୋର ଭାଇ ଆଉ କିଛି କହିବାର ନାହିଁ, ଏ ତଦନ୍ତ ନାଁ ଶୁଣିଲେ ମୋ ମୁଣ୍ଡ ବିନ୍ଧୁଛି, କାରଣ ମୁଁ ଜାଣିଛି ଆପରେ ହବନି। ସ୍ଥଳ ତଦନ୍ତରୁ ଯାହା ଜଣାପଡ଼ିବ ଆମେ ମଧ୍ୟ ସେଥିରେ ବିହିତ କାର୍ଯ୍ୟକ୍ରମ ସେଟା ଆବରଣ। ହବ ନାହିଁ, କାରଣ ସେମାନେ ବି ଜାଣିଛନ୍ତି କିଏ ଖାଇଛନ୍ତି କିଏ କ'ଣ କରିଛନ୍ତି, ଏଠି କିଛି ଘଟଣା ଘଟିବନି। ମୁଁ ଭାଇ ମୋ ଘରକୁ ଯାଉଛି।